नमस्कार श्रोता बंधु, स्वागत करुच्छी आम यूट्यूब चैनल बीरंची दास शो को। प्रति रविवार परी आज आपण एक सुंदर कहानी आनी आसी। आज कहानी टी रचना करी अध्यापिका गाल्पिका दमंती षडंगी। हाँ श्रोता बंधु, बेले बेले किछि स्मृति मनीष को बंचिबा को खोराक जोगे थाए। हेले से स्मृति पछर कहानी को बुझि नथिबा मनीष माने किंतु ताहार मूल्य बुझि नपारी ताहा अजथा बोझ भाभी ताहाकु आखि सामनारु दूरेइ देबाकु चेष्टा करन्ति। हेले सेमाने भूलि जिबा उचित नुहे कि सेइ जड़ वस्तुटी ही जणकर जीवन पई एक बड़ सहारा होइ रहिथाए। सेभळि एक संवेदनशील कथावस्तुकु नेइ आजिर कहानीटी गतिशील। आज कहानीर शीर्षक अछि प्रायश्चित। तेबे गल्प भितरकु जिबा पूर्वरु मु पुणि थरे कहि रखे, जदि आपण माने एजाई आम चैनल को सब्सक्राइब करना अविलम्बे सब्सक्राइब करने बेल आइकन को दबाई दिंतु, फल समस्त नुआ नोटिफिकेशन आपण ही प्रथम पाइबे। तेबे आज कहानी शीर्षक अच्छे प्रायोजित गाल्पिका अध्यापिका दमयंती षडंगी। कांथ को आउची दुई आंठु संधि मुंह को पोति नीरव बसी रही राजन। हृदय भितरटा कोहगुड़ाक आखिरी लुह साजी अविरत बही चलता। ता मुंड किछि काम करूनथुला। घटनाटा जी इत्ती गंभीर होइजिव, अचानक एमिति सब घटिजिव, से कथा से स्वप्नरे सुधा भाविनथिला। सतरे केउ अदृश्य इंगितरे मनीषर जीवन जे परिचालित, ए कथा छार राजन बुझि पारुनथुला। अगणा मध्यभागरे बाली सज्जा उपरे चीर निद्रे शोला तार बो, अति आपणार बो विमला देवी। आउता चतुर्दिक घेरी बसी रही राजन रो धर्मपत्नी कल्याणी आउ किछि आत्मीय सुजन। बेलकु बेल भिड़ बढ़ी चलता। कल्याणी को आखिर अश्रुधारा जमीती बंधबाड़ मानुनथुला। विमला देवी आउ कल्याणी को मध्यरे थिला एक नियारा संपर्क। साधारण शाशु बहु संपर्क ठारु ढेर ऊर्धरे थिला समानकर। विमला देवी को अंतर भाषा को ठीक बुझी पारिथिले कल्याणी। आउ सेथिपाई बोधहुए बेले बेले कल्याणी को क्रोधित नजरटा आसी केन्द्रीभूत होउथला राजन उपरे, जो क्रोधर कारणटा राजन को बेस भल भाबरे जणाथिला। चीर निद्रे सोई जाइथिबा विमला देवी को से शांत मुखमंडल उपरे टिके नजर पकेला राजन। खूब शांति रे सोइथिबा परि लागुथला। सामान्य राग अभिमान थिबा परि जणा पडुनथला। सतरे कण बहु तार अति आदर राजु उपरे अभिमान करी चली जाइछि? ए प्रश्न बारंबार आंदोलित करुथला तार मन गहन को। कल्याणी ताकु बहुबार बुझिबा पई चेष्टा करी विफल होइछि। राजन सबुबेले कल्याणी रो बुझिबा को हालका मूल्यहीन भावे मने करे। सतरे सबु जिनिसर मूल्य समय आसले ही जना पड़े। एजेमिति अम्लजान सबुदिन मागणारे मिल जाए बोली केही तार मूल्य बुझी पारंते नै, किंतु मूल्य सेतबेले बुझंते जेतबेले डाक्तरखाना खट उपरे अम्लजान महंगा पड़िथाए। आज कल्याणी को परामर्श से उपदेश से तागिद सबुकिछर असल मूल्य से बुझी पारुथला। बो विमला बापा बानांबर राजन आउ सान भाई मोहन को नै एक छोट सुखर संसार थिला। बापा जणे स्वल्प वेतनभोगी शिक्षक, अभाव अनाटन प्राय लागि रही थाए। तथापि दुई पुओं को बड़ मनीष करिबार एक विराट स्वप्न, एक विराट अभिलाष। बापां को पादरे पाद मिले बो मध्य स्वामी स्वप्न को साकार करिबा पाए नेइथिला वज्र शपथ। परिवार रो खुशी पाए निजकु निजे भूली जाइथिला से। प्रत्येकटी पदक्षेपर बोर त्याग मनोवृत्ति एबे भी राजन रो मने पड़ जाए। आउ सेथिपाई बोधहुए कहुए नारी मानेले धूपकाठी, जहां भितर सहनशीलता अच्छे नम्रता भी अच्छे, जे निजकु धीरे धीरे जलई समाज आउ परिवार को सुगंधित करिथांती। यार ज्वलंत उदाहरण थिला बो। से दुखर बालीचरा हेउ अबा सुखर श्यामल भूमि, सबु समय सबु मुहूर्त से थिला आह्लादित। ता कहिबा अनुसारे
ନିଜର ଦୁଃଖ ଆଉ ଅନ୍ୟର ସୁଖ ଗଣିବା ଛାଡ଼ିଦେଲେ ମଣିଷ ଜୀବନଟା ସରଳ ସୁନ୍ଦର ହୋଇପାରିବ। ବାପାଙ୍କ ସ୍ୱଳ୍ପ ଆୟ ମଧ୍ୟରେ ପରିବାରର ସଠିକ୍ ପ୍ରତିପୋଷଣ କରିବାର କଳାଟା ଠିକ୍ ଜାଣିଥିଲା ସେ। ପରିବାର ମଧ୍ୟରେ ତାର ବିଶେଷ ଦୁର୍ବଳତା ଥିଲା ବଡ଼ ପୁଅ ରାଜନ। ସାନ ଭାଇ ମୋହନଠାରୁ ପାଠପଢ଼ାରେ ବେଶ ପଛୁଆ ଥିଲା ରାଜନ, ତେଣୁ ସେ ଥିଲା ବାପାଙ୍କର କ୍ରୋଧର ଶିକାର। କିନ୍ତୁ ବାପାଙ୍କ କ୍ରୋଧରୁ ରାଜନକୁ ବଞ୍ଚାଇବାର କଳାଟା ମଧ୍ୟ ବେଶ ଜାଣିଥିଲା ବୋଉ। ଏବେ ବି ବୋଉର ବୁଦ୍ଧିମତାକୁ ତାରିଫ କରି ରହିପାରେ ନା ରାଜନ। ତେବେ ଚିର ପ୍ରବାହିତ ହୋଇ ଜୀବନ ସ୍ରୋତରେ ସବୁ ପ୍ରାଣୀ ନିଜର ଅନିଚ୍ଛା ସତ୍ତ୍ୱେ ଭାସି ଭାସି ଆଗେଇ ଯାଆନ୍ତି। ଏଇ ଯେମିତି ରାଜନ ଦେଇ ଭଲ ପାଠଶାଠ ହେଲାନି ବୋଲି ଏବେ ଗାଁରେ ତେଜରାତି ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟଉଛି। ସାନ ଭାଇ ମୋହନ ବେଶ ମୋଟା ଅଙ୍କର ଦରମା ପାଇ ହାଇଦ୍ରାବାଦରେ ନିଜ ପରିବାର ସହିତ ଅବସ୍ଥାପିତ। ଜୀବନ ସ୍ରୋତରେ ଆଗେଇ ଯିବାରେ ବୌର ସେ କଥା କେଇପଦ ଖୁବ୍ ସାହାରା ଦିଏ ରାଜନକୁ। ରାସ୍ତା ଯେତେ କଠିନ ହୋଇଥାନ୍ତୁ ନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ଅଛି ତେବେ କଠିନ ରାସ୍ତାରେ ଚାଲିବା ବି ସରଳ ହୋଇଯିବ। ଦିନ ପରେ ରାତି, ସୁଖ ପରେ ଦୁଃଖ, ଏସବୁ ତ ସୃଷ୍ଟିର ନିୟମ। ହଠାତ୍ ବାପା ବାନାମ୍ବର ବାବୁଙ୍କର ହୃଦଘାତରେ ଦେହାନ୍ତ ହୋଇଯାଏ, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ବିମଳା ଦେବୀ। ବାପାଙ୍କ ଅକାଳ ମୃତ୍ୟୁ ଯେ ଖାଲି ପରିବାରକୁ ଦୋହଲି ଦେଇନଥିଲା, ବରଂ ଦୋହଲି ଦେଇଥିଲା ବୌର ଦୃଢ଼ ମନୋବଳକୁ। ହେଲେ କିଛି ସମୟର ବ୍ୟବଧାନ ପରେ ପୁଣି ବାପାଙ୍କ ସ୍ମୃତିକୁ ପାଥେୟ କରି ଅଣ୍ଟା ଭିଡ଼ି ବାଟ ଚାଲିବା ଆରମ୍ଭ କଲା ସେ। ବାପାଙ୍କର ପ୍ରତ୍ୟେକଟି ବ୍ୟବହୃତ ଜିନିଷ ଭିତରେ ସେ ଖୋଜିବାକୁ ଚେଷ୍ଟା କରୁଥିଲା ବାପାଙ୍କ ଅସ୍ତିତ୍ୱକୁ, ବଞ୍ଚିବାର ରାହା ଖୋଜୁଥିଲା ସେ ବାପାଙ୍କର ବ୍ୟବହାର ଜିନିଷ ଭିତରେ। ବାପାଙ୍କର ପ୍ରତ୍ୟେକଟି ଜିନିଷ ତା ପାଇଁ ଥିଲା ଅମୂଲ୍ୟ ମୂଲ୍ୟ। ବୋଧହୁଏ ତା ଭିତରେ ସେ ବାପାଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ଚେଷ୍ଟା କରୁଥିଲା। ବୌର ଏ ଭାବାବେଗକୁ ଠିକ୍ ଭାବରେ ହୃଦୟଙ୍ଗମ କରିପାରିଥିଲେ କଲ୍ୟାଣୀ, ହେଲେ ବୁଝିପାରିନଥିଲା ଗେହ୍ଲା ପୁଅ ରାଜନ। ଧୀରେ ଧୀରେ ସବୁକୁ ବୌର ପାଗଳାମୀ ବୋଲି ମନେ ହେଲା ରାଜନକୁ। ବୌର ଏଇ ଅଭ୍ୟାସ ତାକୁ ବିରକ୍ତିବୋଧ ବି ହେଉଥିଲା। ସବୁଠାରୁ ବିରକ୍ତିକର ଥିଲା ବାପାଙ୍କର ସେ 20 ବର୍ଷ ତଳର ପୁରୁଣା ଅକାମୀ ବଜାଜ ସ୍କୁଟର, ଯାହା ଘରର ଗୋଟିଏ ବଡ଼ ଜାଗା ମାଡ଼ି ବସିଥିଲା। ବୋଉ ପ୍ରତିଦିନ ତାକୁ କନାଖଣ୍ଡ କରି ପୋଛେ, ଆଉ କ'ଣ ଗୁଡ଼ାଏ ବିଡ଼ବିଡ଼ି ହେଇ କୁହେ। ସେ କ'ଣ କହେ ସେ କଥା କେବେ ବୁଝିବାକୁ ଚେଷ୍ଟା କରିନି ରାଜନ। ବରଂ ଗାଡ଼ିଟା କେମିତି ଘରୁ ବାହାର କରିବ ସେ ଚିନ୍ତାରେ ସେ ଥାଏ। କିନ୍ତୁ ଏବେ ଜାଣିଲା ବାପାଙ୍କ ଦେହ ଖରାପ ସମୟରେ ସେ ଗାଡ଼ିଟା କୁଆଡ଼େ ନିଜ ମଙ୍ଗଳସୂତ୍ର ବିକ୍ରି କରି ବାପାଙ୍କ ପାଇଁ ବୋଉ କିଣିଦେଇଥିଲା। ତେବେ ଦିନେ ସମସ୍ତଙ୍କ ଅଜାଣତରେ ରାଜନ ସେ ସ୍କୁଟରଟିକୁ ନେଇ ପାଖ ଗ୍ୟାରେଜରେ ଦେଇ ଆସିଲା। ଗୋଟାଏ ବିରାଟ ମହାନ କାର୍ଯ୍ୟ କରିଥିବା ପରି ଆତ୍ମସନ୍ତୋଷ ମିଳୁଥିଲା ତାକୁ। ଆଉ ଏ କଥା ଜାଣିସାରିଲା ପରେ କଲ୍ୟାଣୀ ଖୁବ୍ ବିରକ୍ତ ବି ହୋଇଥିଲା। ହେଲେ ଦିନେ ଦୁଇ ଦିନ ପରେ ବୋଉ ବୁଝିଯିବ ବୋଲି କହି କଥାଟାକୁ ହାଲକା ଭାବରେ ନେଇଗଲା ରାଜନ। ସତକୁ ସତ ବୋଉ ସେଦିନ କିଛି କହିନଥିଲା, ସାରାଦିନ ଚୁପ୍ ରହିଥିଲା। ମାତ୍ର 2-4 ଦିନ ପରେ ହଠାତ୍ ତାର ଦେହ ଖରାପ ହେଲା, ଅବସ୍ଥା ଖୁବ୍ ସାଂଘାତିକ ହୋଇପଡ଼ିଲା। ରାଜନ କିଛି ବୁଝିବା ଆଗରୁ, କିଛି କରିବା ଆଗରୁ ସବୁ ଯେମିତି ସରିଯାଇଥିଲା। ନୀରବରେ ବିନା ପ୍ରତିବାଦରେ ଆଖି ବୁଝିଦେଲା ବୋଉ ସବୁଦିନ ପାଇଁ। ଏ ଦୁନିଆ ଛାଡ଼ି ଚାଲିଗଲା ସେ। ସବୁକିଛି ଏତେ ଜଲ୍ଦି ଘଟିଗଲା ଯେ ରାଜନକୁ ପ୍ରାୟଶ୍ଚିତ କରିବାକୁ ବି ସମୟ ମିଳିଲାନି। ହଠାତ୍ କାହାର ଡାକରେ ଚମକି ପଡ଼ିଲା ରାଜନ। ଦାଦା ଡାକୁଥିଲେ। ସାନ ଭାଇ ମୋହନ ସପରିବାର ଆସି ପହଞ୍ଚି ସାରିଥିଲା ହାଇଦ୍ରାବାଦରୁ। କ୍ରନ୍ଦନ ରୂଳ ଆହୁରି ବଢ଼ି ଚାଲିଥିଲା। ଦାଦା କହୁଥିଲେ ବୌର ଦାହ ସଂସ୍କାର କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ। ଉଠି ଠିଆ ହେଲା ରାଜନ, ଆଉ ଧାଇଁ ଯାଇ ବୌର ସେ ନିଶ୍ଚଳ ଶରୀରଟାକୁ ଭିଡ଼ି ଧରି ଭୋ ଭୋ ହୋଇ କାନ୍ଦି ଉଠିଲା। ନିଜେ କରିଥିବା ଭୁଲ, ଭୁଲ ତ ନୁହେଁ, ପାପ କର୍ମ ପାଇଁ ବାରମ୍ବାର କ୍ଷମା ଭିକ୍ଷା କରି ଚାଲିଥିଲା ସେ। ହେଲେ ସେ କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ବୋଧହୁଏ ତା ପାଖରେ ଶେଷ ସୁଯୋଗ ଟିକକ ବି ନଥିଲା। ରାମ ନାମ ସତ୍ୟ ହେ ଧ୍ୱନି ସହିତ ତାର କ୍ରନ୍ଦନ ବି ମିଳେଇ ଯାଉଥିଲା ଶୂନ୍ୟ ଆକାଶରେ। ଶୁଣୁଥିଲେ କାଳ୍ପିକା ଅଧ୍ୟାପିକା ଦମନ୍ତୀ ଷଡ଼ଙ୍ଗୀଙ୍କ ଭିନ୍ନ ସ୍ୱାଦର ଗଳ୍ପ ପ୍ରାୟଶ୍ଚିତ। ବିମଳା ଦେବୀ ସ୍ୱାମୀଙ୍କୁ ହରାଇବା ପରେ ଏକା ହୋଇଯାଆନ୍ତି। ପରିବାରର ବୋଝ ଏକା ବୋହିବାକୁ ଚେଷ୍ଟା କରି କେତେକାଂଶରେ ସଫଳ ବି ହୁଅନ୍ତି।
ହେଲେ ସବୁ ଅଭାବ ଆଉ କଷ୍ଟ ମଧ୍ୟରେ ବି ସ୍ୱାମୀଙ୍କ ବ୍ୟବହୃତ ସ୍କୁଟରଟି ତାଙ୍କୁ ବଞ୍ଚିବା ପାଇଁ ଢେର ସାରା ଖୋରାକ ଯୋଗାଇ ଆସୁଥିଲା। ହେଲେ ବଡ଼ ପୁଅ ରାଜନର ସ୍କୁଟରଟିକୁ ବିକ୍ରି କରିଦେବା ପାଇଁ ଜିତ୍ ପାଖରେ ବିମଳା ଦେବୀ ହାର ମାନିବାକୁ ଯାଇ ଶେଷ ନିଶ୍ୱାସ ତ୍ୟାଗ କରନ୍ତି। ଆଉ ଏ କଥା ବୁଝିଲା ବେଳକୁ ରାଜନ ସବୁକିଛି ଶେଷ ହୋଇଯାଇଥାଏ। ପ୍ରାୟଶ୍ଚିତ ପାଇଁ କିଛି ବି ଆଉ ସୁଯୋଗ ନଥାଏ ତାଙ୍କ ପାଇଁ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାହା ରହୁଛି, ନମସ୍କାର।